शेष पर्याय तथा कटक जिलार द्वितीय पर्याय नामांकन पत्र दाखल प्रक्रिया जारी रही बेले नामांकन पत्र दाखल करिसेंति डॉक्टर प्रमोद कुमार मल्लिक। तीन थर नियाली निर्वाचन मंडलीरु विजय मुकुट पिंधि सारिथिबा प्रमोद चतुर्थ थर पई अंटा भिडिसेंति। तेबे एही परिप्रेक्षीरे आज सका 8 घटिका समय निज समर्थन सहित निजर जन्ममाटी तथा कुलश्री ग्रामर देवादेवी दर्शन कर हजार हजार कर्मी और नेता सहित कटक जिलापा कार्यालय पहुंची श्री मल्लिक नामांकन पत्र दाखल कर ତାଙ୍କର ଜୀବନ ଲୋକମାନଙ୍କ ସମର୍ପିତ 4.5 କୋଟି ଲୋକ ପରିବାର ଓଡ଼ିଆଙ୍କୁ ଯେ ନିଜ ପରିବାର ବୋଲି ଦେଖନ୍ତି ତାଙ୍କରି ଆଶାକୁ ତାଙ୍କରି ଆଶାକୁ ସଫଳ କରିବା ପାଇଁ ଏବଂ ତାକୁ ଗ୍ରହଣ କରିବା ପାଇଁ ଘର ଉଦ୍ଧାର କରିଛନ୍ତି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏତିକି ସନ୍ଦେହ ନାହିଁ। ଆଉ ଆଜି ଆଜିର ଯେଉଁ କଥା ଆଜି ନ୍ୟାୟ ନିର୍ବାଚନ ମଣ୍ଡଳ ତରଫରୁ ମୁଁ ଲାଇଭ୍ ଆଉଛି ପ୍ରାର୍ଥୀପତ୍ର ଦାଖଲ କରୁଛି ତାହା ସମ୍ଭବ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥର ପାଇଁ ପୂର୍ବ ରାସ୍ତା ଦାଖଲ କରିଛନ୍ତି ତାହା କ'ଣ ହୋଇପାରିଛି ନିଆଳିବାସୀଙ୍କ ଅପୂର୍ତ୍ତ ସମର୍ଥନ ଅପୂର୍ତ୍ତ ମୋତେ ଯେଉଁ ବିଶ୍ୱାସ ଏବଂ ତାଙ୍କର ଅପୂର୍ତ୍ତ ଆଶୀର୍ବାଦ ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚତୁର୍ଥର ପାଇଁ ମୋତେ ଆଉ ଥରେ ଇଂଲଣ୍ଡର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆସ୍ଥାସ୍ଥ ଭଲ କରିଛି ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥାସ୍ଥାପନ କରିଛନ୍ତି ଏବଂ ନିଆଳିବାସୀଙ୍କର ସ୍ନେହ ସେବା ଦେଇଯାଇଛନ୍ତି। ତିନି ଥର ଚତୁର୍ଥର ପାଇଁ ପୂର୍ଣ୍ଣା ଘୋଷା ରହିବ ତା ସହିତ ଯୋଡ଼ି ଶଙ୍ଖ ଆମର ମାନ୍ୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକ ଆମର ଜଗତସିଂହପୁର ଲୋକସଭା ସାଂସଦ ପ୍ରାର୍ଥୀ ହେଉଛନ୍ତି ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି। ଆମେ ଅନେକ ସଭା ସମିତି କରୁ ଯେଉଁଠି ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଅନେକ ଅନ୍ୟ ସଭା ଯାଇଛନ୍ତି ଆମର ଗୋଟିଏ ସଭା ଲକ୍ଷ୍ୟ ରହିବ ନିଆଳିବାସୀକି ଯୋଡ଼ି ସଂଖ୍ୟାରେ ଭୋଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଡାକ୍ତର ରାଜେଶ୍ୱରୀ ଦ୍ୱିତୀୟଥର ପାଇଁ ଜଗତସିଂହପୁର ପଠେଇବେ ମୋତେ ରେକର୍ଡ କରି ଚତୁର୍ଥର ପାଇଁ ଆଉ ଥରେ ବିଧାନସଭା ନିଆଳିରୁ ଆଉ ଥରେ ପଠେଇବେ ପ୍ରତିନିଧି ରହିବେ। ଆମେ ଯେହେତୁ ଆମର ଗୋଟେ ସୁସଂଗଠିତ ଦଳ ଏବଂ ଆମର ଗୋଟିଏ ଦଳ ସଂଗଠନ ନୁହଁ ଆମର ଏକ ସାଂଗଠନିକ ଆନ୍ଦୋଳନ ଏବଂ ଦୀର୍ଘ 15 ବର୍ଷ ସଂଗଠନ ଆଗେଇ ଚାଲିଛି ରହିବେ ଯେହେତୁ ଦଳ ଅଛି ରହିବ ତାକୁ ଆମେ ତାକୁ ମୁଁ ଆଶା କରୁଛି ଆମେ ଯେତିକି ଭୋଟ ପାଇଥିଲୁ ଆମେ ଆଶା କରୁଛୁ ଆଉ ଅଧିକ ଭୋଟ ପାଇଛେ ଜିତିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ଆମର ମଧ୍ୟ ସମର୍ଥନ ସୁଦୃଢ଼ ରହିଛି ନିଶ୍ଚୟ ଆଶା ଆଉ ଅଧିକା ଭୋଟ ଆମେ। କଟକରୁ ପ୍ରଦୀପ କୁମାର ନାୟକ, ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ ଷ୍ଟୁଡେ।